ଶୀର୍ଷକ ତଥାପି ଅଭିଯୋଗ। ରାସ୍ତାକଡ଼ ଆଲୁଅ ତଳେ ଚାଦରର ଅସଂଖ୍ୟ କଣାରେ ଅନେକ ବେସାହାରା କରନ୍ତି କାକରକୁ ଭୋଗ। ମୁଁ ନରମ କମ୍ବଳଟିଏ ଘୋଡ଼ି ହୋଇ ଅନ୍ୟ ଏକ ଉଷ୍ମ ଚାଦର ପାଇଁ କରେ ଅଭିଯୋଗ। ବସ୍ତିର ଫୁଲ, ମଣି ଆଉ ସପନାଙ୍କ ନରମ ପାଦର ଚମଡ଼ା କଣ୍ଟକିତ ପଥେ କ୍ଷତାକ୍ତ ସାଜେ। ସ୍ଥାନ ଭେଦରେ ଚପଲ କିଣି ଥାକରେ ସଜାଇ ମୁଁ ଅସନ୍ତୋଷର ବିଷାକ୍ତ ବରସାରେ ଭିଜେ। ପାଲ ତଳେ ଜଳୁଥିବା ମିଞ୍ଜି ମିଞ୍ଜି ଆଲୁଅରେ ପଢିବାକୁ ବସିଲେ ଡିବି ଲିଭିଯାଏ। ବହିଥାକ ପାଖେ ପୃଥକ ଏକ ଆଲୋକ ଲାଗିଲେ ଉଜ୍ଜଳ ଦିଶିବ ବୋଲି ମୋର ମନେ ହୁଏ। ଇଟା ଭାଟିର ଚିକିଟା ମାଟି ପରି ଦଳି ହୋଇଯାଏ ଟୁକୁନା, କଳସୀ ଆଉ ଝୁନିମାନଙ୍କର ଭବିଷ୍ୟତ। ଦିନ ବିତେ ଇଟା, ମାଟି ଆଉ ହୋଟେଲର ପ୍ଲେଟ ସହ ସହୁଛନ୍ତି କେତେ ଘାତ ପ୍ରତିଘାତ। ସପନିର ଶୁଷ୍କ ସ୍ତନକୁ ଦାନ୍ତରେ କାମୁଡି ଧରି ଭୋକରେ ଆକୁଳ ହୋଇ କାନ୍ଦୁଥାଏ ଝରି। ସାମ ସମ୍ବାରୀର ଚୁଟି ଝିଙ୍କି ମଜୁରୀ ଝାମ୍ପି ନିଏ, ଫେରେ ହାଣ୍ଡିଆ ଆଉ ମହୁଲି ଧରି। ସ୍କୁଲ ବାରଣ୍ଡାକୁ କୁନା ନିତି ଝପଟେ, ସ୍କୁଲ ବାରଣ୍ଡାକୁ କୁନା ନିତି ଝପଟେ, ପେଟକୁ ଭାତ ଗଣ୍ଡେ ମିଳେ ବୋଲି। ଫେରିବା ପରେ ସେ ବସ୍ତାନିରେ ଡୋରି ବାନ୍ଧେ ଆଉ ବାପା ସାଥେ ବୁହେ ମାଟି, ଗୋଡି ଆଉ ବାଲି। ଠିକଣା ଇଟାଭାଟିରୁ ହୋଟେଲ, ପୁଣି ରାସ୍ତା କଡ଼। କେବେ କେବେ ଟ୍ରାକ୍ଟର ଡାଲାରେ କଟେ ରାତି। ଛିଡାପାଲ ତଳେ ବହେ ଜୀବନ ଯମୁନା, ଘର ଧରଣୀର ବିସ୍ତୀର୍ଣ୍ଣ ଛାତି। ପଖାଳ କଂସାରେ ଭାତଠୁ ଅଧିକ ତୋରାଣୀକୁ କୁନି ମଣି କରି ଖାଆନ୍ତି ଭାଗ ଭାଗ। ଆଖିରେ ଆମ ଆଧୁନିକତାର କଳାକନା, ସେଥିରେ ଅଶେଷ ଆକାଂକ୍ଷାର ଦାଗ। ବାସ୍, ଭିନ୍ନ ଏକ ପୃଥିବୀ ଗଢା ହେଉ, ବାସ୍, ଭିନ୍ନ ଏକ ପୃଥିବୀ ଗଢା ହେଉ ଟୁନା, ସୀମା, ସପନା ମାନଙ୍କ ହିତେ। ଇଟା, ମାଟି, ବାଲି ଆଉ ହୋଟେଲର ପ୍ଲେଟ ଛାଡି ଚଖଡି କଲମ ଧରନ୍ତୁ ହାତେ। କଳଙ୍କିତ ପାର୍ଶ୍ୱ ଅନ୍ଧାରରେ ରଖି ଆମେ ଉନ୍ନତି ପ୍ରଦୀପ ଜାଳୁ। ପ୍ରତ୍ୟାଶା ପରିଧି ସୁବିସ୍ତୃତ କରି ଆମେ ବହୁ ଅଭିଯୋଗ ଢାଳୁ। ପ୍ରତ୍ୟାଶା ପରିଧି ସୁବିସ୍ତୃତ କରି ଆମେ ବହୁ ଅଭିଯୋଗ ଢାଳୁ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରିବା ସହିତ ନୂଆ ନୂଆ କବିତା ଏବଂ ଅନ୍ୟାନ୍ୟ ରଚନାବଳୀ ଦେଖିବା ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।